ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟ୍ରାଭେଲର ନୂଆ ବ୍ଲଗ୍କୁ। ଆଜି ଆମେ ବନ୍ଧୁମାନେ ବାହାରିଛୁ ଗୋରେଖନାଥ ମନ୍ଦିର, ଯାହାକି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ୍ରେ କେରେକେରାଠାରେ ଅବସ୍ଥିତ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆମମାନେ ଆସି ପହଞ୍ଚିଗଲୁଣି ଜଗତସିଂହପୁର ବଜାରରେ। ଏଠି ଆପଣ ଜଗତସିଂହପୁର ବଜାର ସେଲ୍ଫି ପଏଣ୍ଟରେ ଫଟୋ ଉଠାଇପାରିବେ। ଜଗତସିଂହପୁର ବଜାରରୁ ସିଧା ଗଲେ ଆପଣ ପାରାଦ୍ୱୀପ ଯାଇପାରିବେ ଏବଂ ବାଁ ପଟେ ଆସୁଛି ଆମର ଗୋରେଖନାଥ ବାବାଙ୍କ ମନ୍ଦିର। ଏଠୁ 12 କିଲୋମିଟର ବାବାଙ୍କ ମନ୍ଦିର। ଆଜି ହେଉଛି ଶ୍ରାବଣ ମାସ ସୋମବାର। ମହାଦେବଙ୍କର ବହୁତ ସାରା ଶ୍ରଦ୍ଧାଳୁ ଆଜି ପାଣି ଢାଳିବା ପାଇଁ ଗୋରେଖନାଥ ମଠ ଆସୁଛନ୍ତି। ତ ଚାଲନ୍ତୁ ବୁଲି ଦେଖିବା ଏବଂ ଭରପୁର ମଜା ନେବା। ଜଗତସିଂହପୁର ଏହି ଗୋରେଖନାଥ ମଠ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ମନ୍ଦିରଟି ଶିବଙ୍କୁ ସମର୍ପିତ ଏବଂ ଜନବିଶ୍ୱାସୀ ଅନୁସାରେ ନାଥ ସମ୍ପ୍ରଦାୟର ଗୋରେଖନାଥକୁ ଅଭିହିତ କରି ମନ୍ଦିରଟି ସୃଷ୍ଟି କରିଥିଲେ। ମନ୍ଦିରରେ ବାବା ଦୀର୍ଘ 200 ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ମନ୍ଦିର ତିଆରି ହୋଇନଥିବା ପୂର୍ବରୁ ମଧ୍ୟ ବାବା ଏଠାରେ ପୂଜା ପାଇ ଆସୁଛନ୍ତି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ମହାଦେବଙ୍କ ପାଖରେ ପାଣି ଢାଳି ନିଜର ମନସ୍କାମନା ପୂର୍ଣ୍ଣ କରିବା ଲାଗି। ତ ଚାଲନ୍ତୁ ଆମେ ବି ଦର୍ଶନ କରିବା ବାବା ଗୋରେଖନାଥଙ୍କୁ ଏବଂ ମଜା ନେବା। କିମ୍ବଦନ୍ତୀ ଅନୁଯାୟୀ ସର୍ପଘାତରେ ପୀଡ଼ିତ ବ୍ୟକ୍ତି ବିଶ୍ୱାସଙ୍କର ବାବାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। କୁହାଯାଏ ଡାକ୍ତରଖାନାରୁ ଫେରି ଆସିଥିବା ପୀଡ଼ିତ ବ୍ୟକ୍ତିର ଏଠାରେ ସତ୍ୟା ହୁକୁମର ବିଷ ହରଣ ହୋଇଥାଏ। ସର୍ପାଘାତ ପାଇଥିବା ବ୍ୟକ୍ତି ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀରେ ଗୋଡ଼ ଧୋଇ ଆସି ବାବାଙ୍କ ପାଖରେ ଅଧିଆ ପଡ଼ନ୍ତି ଏବଂ ଅଧିଆ ପଡ଼ିବାର କିଛି ସମୟ ପରେ ବାବାଙ୍କ ପଛରେ ଥିବା ବଡ଼ ଝିଟିପିଟି ସତ୍ୟା ଡାକ ଦେବା ପରେ ହୁକୁମ କାମ କରେ ଏବଂ ବିଷ ହରଣ ହୁଏ। ସତ୍ୟା ଡାକ ପରେ ପୀଡ଼ିତଙ୍କୁ ବାବାଙ୍କ ବିଭୂତି ଦିଆଯାଇଥାଏ, ଏହାଦ୍ୱାରା ସର୍ପର ସମସ୍ତ ବିଷ ହରଣ ହୋଇଯାଏ। ଠିକ୍ ସେହିପରି ମନ୍ଦିର ପ୍ରାଙ୍ଗଣରେ ଥିବା ପଟବୃକ୍ଷରେ ଡୋରି ବାନ୍ଧିବା ଦ୍ୱାରା ସନ୍ତାନ ହେଉନଥିବା ମହିଳାମାନଙ୍କର ସନ୍ତାନ ପ୍ରାପ୍ତି ହୁଏ ଏବଂ ତା ସହିତ ମନୋବାଞ୍ଛା ମଧ୍ୟ ପୂରଣ ହୋଇଥାଏ।
ଆଜି ପ୍ରମୋଦ